ନମସ୍କାର ମୁଁ ଗୀତା ଦାସ ଭୁବନେଶ୍ୱର ବ୍ଲେସିଂ ଷ୍ଟ୍ରିମ୍ରୁ ଜାନେଟସରୀ ଏବଂ ସାମୁଏଲ୍ ସେମ୍ଙ୍କ ଲିଖିତ ପୁସ୍ତକ ଦ ବୁଦ୍ଧ ସ୍ୱାଇପ୍ ଦ ପାଥ ଅଫ୍ ଆୱେକନିଂ ଟୁଗେଦରର ଆଉ ଏକ ନୂତନ ଅଧ୍ୟାୟ ଉପରେ ଆଜି ଆଲୋକପାତ କରିବା ସମୟକ୍ରମେ ସେହି ଭକ୍ତି ଏବଂ ଉତ୍ସର୍ଗୀକୃତ ସାଧନା ଯଶଧାରାଙ୍କ ହୃଦୟରେ ସେ ପର୍ଯ୍ୟନ୍ତ ସିଦ୍ଧାର୍ଥଙ୍କ ପ୍ରତି ଥିବା ଗଭୀର ଅନୁରକ୍ତିକୁ ଉପଲବ୍ଧି ଏବଂ ସ୍ୱୀକାର କରିବାରେ ସାହାଯ୍ୟ କରିଥିଲା ସିଦ୍ଧାର୍ଥଙ୍କ ବିଷୟରେ ଯଥାସମ୍ଭବ ତଥ୍ୟ ଲାଭ କରିବା ପାଇଁ ସେ ଏକ ନିଷ୍ପତ୍ତି ନେଇଥିଲେ ଏକଦା ଚନ୍ନାଙ୍କୁ ନିଜ କକ୍ଷକୁ ଆମନ୍ତ୍ରଣ ଜଣାଇ ଗୋପନୀୟତାର ପ୍ରତିଜ୍ଞା ସହିତ ସମୟ ସମୟରେ ରାଜପ୍ରସାଦରୁ ପ୍ରସ୍ଥାନ କରି ସିଦ୍ଧାର୍ଥଙ୍କ କାର୍ଯ୍ୟ ପ୍ରକ୍ରିୟା ଉପରେ ଦୃଷ୍ଟିପାତ କରିବା ଏବଂ ତାଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ସହିତ ଅବଗତ କରାଇବା ପାଇଁ ଅନୁରୋଧ ଜଣାଇଥିଲେ ଯଶୋଧାରା ଉତ୍ତରରେ ଚନା ମଧ୍ୟ ସେପରି କିଛି କରିବା ପାଇଁ ନିଜର ଉତ୍ସୁକତା ପ୍ରକାଶ କରୁଥିଲେ ଏବଂ ନିଜର ପରିବାରବର୍ଗଙ୍କୁ ଅବଗତ କରାଇ ଯଥାଶୀଘ୍ର ପ୍ରସ୍ଥାନ କରିଥିଲେ ଅତିଶୀଘ୍ର ଯଶଧାରା ସିଦ୍ଧାର୍ଥଙ୍କ ଚରମ ବୈରାଗତା ବିଷୟରେ ଜ୍ଞାତ ହୋଇଥିଲେ ସମସ୍ତ ଅପରିହାର୍ଯ୍ୟ ବସ୍ତୁ ଉପରେ ପ୍ରତିବନ୍ଧ ସହିତ ନିଜକୁ ସବୁଥିରୁ ବଞ୍ଚିତ କରି ସିଦ୍ଧାର୍ଥ ଏକ ଅରଣ୍ୟବାସୀ ବ୍ୟକ୍ତିଙ୍କ ପରି ଜଙ୍ଗଲ ମଧ୍ୟରେ ହଳଦିଆ ବସ୍ତ୍ର ପରିଧାନ କରି ଖାଲି ପାଦରେ ଚାଲିବା ସହିତ ଦିନରେ ଥରେ ମାତ୍ର ନିଜ କାଠର ଭିକ୍ଷା ପାତ୍ରରୁ ଖାଦ୍ୟ କିମ୍ବା ଜଙ୍ଗଲରୁ ଯାହାକିଛି ପ୍ରାପ୍ତ ଖାଦ୍ୟ ଗ୍ରହଣ କରୁଥିଲେ ଏବଂ ଭୂମି ଉପରେ ବିଶ୍ରାମ କରୁଥିଲେ ସିଦ୍ଧାର୍ଥଙ୍କୁ ଅନୁକରଣ କରି ଯଶଧାରା ମଧ୍ୟ ହଳଦିଆ ବସ୍ତ୍ର ପରିଧାନ କରି ଦିନରେ ଥରେ ମାତ୍ର କାଠ ପାତ୍ରରୁ ଖାଦ୍ୟ ଗ୍ରହଣ କରି ଖାଲି ଭୂମି ଉପରେ ନିଦ୍ରା ଯାଉଥିଲେ କିଛି ସପ୍ତାହ ଧରି ସେପରି ସାଧନା ଦ୍ୱାରା ସିଦ୍ଧାର୍ଥଙ୍କ ସହିତ ଏକ ଆଧ୍ୟାତ୍ମିକ ସଂଯୋଗର ଚେଷ୍ଟା କରୁଥିଲେ ଯଶୋଧାରା ସେସବୁକୁ ସେ ପ୍ରକାଶ କରୁଥିଲେ କିସା ଗୌତମୀ ଏବଂ ଅନ୍ୟ ସନ୍ନ୍ୟାସିନୀଙ୍କ ସମ୍ମୁଖରେ କିନ୍ତୁ ସେହି ସାଧନା ଯଶୋଧାରା କିମ୍ବା ତାଙ୍କ ସହିତ ଯୋଗଦାନ କରିଥିବା କିଛି ନାରୀ ସମୂହକୁ କୌଣସି ଭାବରେ ସାହାଯ୍ୟ କଲାପରି ମନେ ହେଉନଥିଲା ସେହି ସମସ୍ତ ସାଧନା ଅପରିଚିତ ଅନୁଭୂତ ହେଉଥିଲା ସେସବୁ ଯଶୋଧାରାଙ୍କୁ ସିଦ୍ଧାର୍ଥଙ୍କ ସହିତ ସଂଯୋଗ ହେବାରେ ସାହାଯ୍ୟ ନ କରି ବରଂ ଅଧିକ ଦୂରତ୍ୱ ସୃଷ୍ଟି କରିଥିଲା ଏବଂ ତତ୍ପଶ୍ଚାତ୍ ଏକଦା ଯଶୋଧାରାଙ୍କ ବିଫଳତା ଏକ ଅସାଧାରଣ ସତ୍ୟ ଉପରେ ଆଲୋକପାତ କରିଥିଲା ସେଠାରେ ଏବଂ ସେହି ସମୟରେ ମିଳିତ ମହିଳା ମଣ୍ଡଳୀ ନିଜ ପରିଧିରେ ଯାହାକିଛି ସମ୍ପାଦନ କରୁଥିଲେ ତାହା ସେମାନଙ୍କର ନିଜସ୍ୱ ସାଧନା ଥିଲା ସମ୍ଭବତଃ ସେହି ଅତ୍ୟଧିକ ସାଧନା ସେମାନଙ୍କ ମିଳିତ ଆତ୍ମୀୟତାର ସୃଷ୍ଟି ଦ୍ୱାରା ସଫଳ ଭାବରେ ମୁକ୍ତିର ମାର୍ଗ ପ୍ରଦାନ କରିଥିଲା ନିଜକୁ ଶବ୍ଦରୁ ବିରତ କରାଇ ଚତୁଃପାର୍ଶ୍ୱରେ ଥିବା ସନ୍ନ୍ୟାସିନୀ ଏବଂ ପ୍ରଜାପତିଙ୍କ ଉପରେ ଦୃଷ୍ଟିପାତ କଲେ ଯଶୋଧାରା ତାପରେ ଦେବାଳୟର ଘଣ୍ଟି ପରି ନିଜର ଏକ ଶୁଦ୍ଧ ମଧୁର ସ୍ୱର ତାହା ଏକ ନିର୍ଦ୍ଦିଷ୍ଟ ଆଲୋକର କ୍ଷଣ ଥିଲା ନିଜର ଅନୁସନ୍ଧାନ ସହିତ ପରିଧିକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଯଶୋଧାରା ଏବଂ ଅନ୍ୟ ସମସ୍ତେ ଅତିଶୀଘ୍ର ତାହା ହୃଦୟଙ୍ଗମ କରିଥିଲେ ଏବଂ ତଥାପି ଯଶୋଧାରାଙ୍କୁ ସେ ପର୍ଯ୍ୟନ୍ତ ସିଦ୍ଧାର୍ଥଙ୍କ ପ୍ରତି ନିଜର ଗଭୀର ପ୍ରେମ ନିବିଡ଼ ବାର୍ତ୍ତାଳାପ ଏବଂ ଅନ୍ୱେଷଣ ଅନୁଭୂତ ହେଉଥିଲା ବିଶେଷତଃ ଦେବଦାର ଉପବନର ସେହି ମହିଳା ମଣ୍ଡଳୀରେ ନିଜର ସ୍ଥାନ ଗ୍ରହଣ ସମୟରେ ଯଶଧାରାଙ୍କୁ ସିଦ୍ଧାର୍ଥଙ୍କ ଉପସ୍ଥିତି ସର୍ବଦା ପ୍ରତ୍ୟମାନ ହେଉଥିଲା ସେସବୁକୁ ଗ୍ରହଣ କରି ଚେଷ୍ଟା କରି ମନୋଯୋଗ ସହକାରେ ଯଶଧାରା ଅନ୍ୟ ସମସ୍ତଙ୍କ ସମ୍ମୁଖରେ ସେସବୁ ବର୍ଣ୍ଣନା କରୁଥିଲେ ଏବଂ ସିଦ୍ଧାର୍ଥଙ୍କ ସମ୍ପୂର୍ଣ୍ଣ ଚେତନାକୁ ପରିଧି ମଧ୍ୟଙ୍କୁ ଆଣିବାର ଚେଷ୍ଟା କରୁଥିଲେ ହଁ ସର୍ବଦା ଉପସ୍ଥିତ ଥିଲେ ସିଦ୍ଧାର୍ଥ କିନ୍ତୁ ତଥାପି ଥିଲା ଯନ୍ତ୍ରଣାଦାୟକ ଅନୁପସ୍ଥିତି ଶ୍ରୋତାବନ୍ଧୁଙ୍କୁ ଅଶେଷ ଧନ୍ୟବାଦ